କେତେ ବୁଝେଇଲି ତୁ ସାକ୍ଷୀ ହନା, ଜମା ମାନିଲାନି ମୋ କଥା। କହିଲା, ବାପା, ମୋ ସାଙ୍ଗ ଜଳିବା ମୁଁ ଆଖିରେ ଦେଖିଛି, ଏଇଟା ଦୁର୍ଘଟଣା ନଥିଲା, ତାକୁ ପୋଡ଼ିକି ମାରି ଦେଇଛନ୍ତି। ମୁଁ ଛାଡ଼ିବିନି, ସାକ୍ଷୀ ହେବି, ସବୁ କହିବି, ଆଉ ସେମାନଙ୍କୁ ଫାଶୀ ଦେବି। ଦଉଥା ଫାଶୀ, ନିଜ ଜିଦ୍ର ଫଳ ତୁ ପାଇଲୁ ନା ପାଇଲୁ ତୁ। ବେବିନା ଏତେବେଳେ ପର୍ଯ୍ୟନ୍ତ ଘରକୁ ଫେରି ନଥିଲା। ଦିନେ ଦିନେ ସେ ସେମିତି କରେ। କୋଉ ସାଙ୍ଗଙ୍କ ସାଙ୍ଗରେ ଗପୁଥାଏ ତ ନଦୀ କୂଳରେ ବସି ଗୀତ ଗାଉଥାଏ। ଗୀତ ଗାଇବା ତାର ଭାରି ପସନ୍ଦ। ତା କଣ୍ଠକୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ପ୍ରୋଗ୍ରାମରେ ଗୀତ ଗାଇ ସେ 2 ପଇସା ରୋଜଗାର ମଧ୍ୟ କରୁଥିଲା। କିନ୍ତୁ ସେଦିନ ସେଦିନ ମନଟା ଜମା ଭଲ ଲାଗୁନଥିଲା। ସକାଳଟା ସକାଳ ଭଳିଆ ହିଁ ଲାଗୁନଥିଲା, ଭାରି ଭାରି ଖାପଛଡ଼ା ଲାଗୁଥିଲା। ଯେମିତି ଲାଗୁଥିଲା ସବୁଆଡ଼ ସୁନସାନ, ସମୟଟା ଯେମିତି ଅଟକି ଯାଇଛି, ଆଉ ସମସ୍ତେ ସମସ୍ତେ ଅନ୍ଧ ବଧିର ମୁକ ପାଲଟି ଯାଇଛନ୍ତି। କାଳ ବିଳମ୍ବ ନ କରି ଏକା ନିଶ୍ୱାସରେ କିଆରି ମଝିକୁ ଦୌଡ଼ିଗଲେ ସେ। ଇଏ କ'ଣ, ବେବିନା ଉଲଗ୍ନ ହେଇ ପଡ଼ିଛି କିଆରି ମଝିରେ। ସକାଳୁ ପଦାକୁ ଆସିଥିଲା, କିନ୍ତୁ ତାର ଏ ଅବସ୍ଥା କଲା କିଏ? ନିଜ କାନ୍ଧର ଗାମୁଛାକୁ ବେବିନା ଉପରେ ପକେଇ ସାନ ଭାଇ ସହାୟତାରେ ମେଡିକାଲ ନେଇଗଲେ ସେ। କିଏ କହୁଥିଲା ଝିଅଟା ବୋଧେ ମରିଯାଇଛି, ଆଉ କିଏ କହୁଥିଲା ଜଣେ ନୁହେଁ ଏକାଧିକ ଧର୍ଷଣ ହେଇଛି ବୋଲି ବେହୋସ ହେଇଯାଇଛି। କିଏ କହୁଥିଲା ଯାଅ ପୋଲିସ ଷ୍ଟେସନରେ ଏଫଆଇଆର ଦିଅ, ଆଉ କିଏ କହୁଥିଲା ବଡ଼ ଲୋକଙ୍କ ସାଙ୍ଗେ ଲାଗିଲେ କ'ଣ ପାରିବ। ବଡ଼ ଲୋକ ଉଚ୍ଚତାରେ ନୁହଁ, ଧନରେ ପ୍ରତାପଶାଳୀ, ରାଜନୈତିକ ନେତାମାନଙ୍କର ଚାମଚା। ବାପା ତାର କେତେ ବୁଝେଇଲେ, ତୁ ଜମା ହଅନି ସାକ୍ଷୀ, କିନ୍ତୁ ବାପାଙ୍କ କଥାକୁ ଜମାରୁ ମାନିଲାନି ସେ। ଦୁନିଆ ଦେଖିବା ଆଗରୁ ତାର ଏ ଅବସ୍ଥା। ଘଡ଼ିଏ ହେଲାଣି ସେ ଡାକ୍ତରଖାନାରେ ପଡ଼ିଛି, ଡାକ୍ତର ଦେଖୁନାହାନ୍ତି। ପଚାରିଲେ କହୁଛନ୍ତି ଏଇଟା ପୋଲିସ କେସ୍, ପୋଲିସ ଆସିଲେ ଯାଇ ଯାହା ହବ। ଏଫଆଇଆର ଦେଲଣି? ଡାକ୍ତରଙ୍କର ଏ କଥା ଶୁଣି ତା ବାପା ତରବର ହେଇ ଦୌଡ଼ିଗଲା ସେ ଥାନାକୁ, ସେଇ ଏଫଆଇଆର କପିଟିକୁ ଧରି। କିନ୍ତୁ ଇଏ କ'ଣ, ପୋଲିସ ତାର ଏଫଆଇଆର ରଖୁନାହାନ୍ତି, ତାକୁ ଧକ୍କା ମାରି ଥାନାରୁ ବାହାର କରିଦଉଛନ୍ତି। ଥାନା ବାବୁ ଏଫଆଇଆର କପି ରଖନ୍ତୁ ବା ନ ରଖନ୍ତୁ, ତାଙ୍କ ହାତରେ ଦେଇ ଲୁହକୁ ପୋଛି ପୋଛି ଏକ ନିଶ୍ୱାସରେ ଦୌଡ଼ିଗଲା ସେ ଡାକ୍ତରଖାନାକୁ। ବହୁତ କାକୁତି ମିନତି କଲା ପରେ ଡାକ୍ତର ବାବୁ ଗୋଟେ ଇଞ୍ଜେକ୍ସନଟେ ଦେଲେ, ଆଉ କିଛି ସମୟ ପରେ ତା ମୁହଁଟା ମଳିନ ପଡ଼ିଗଲା। ଡାକ୍ତର ବାବୁ ନିଜର ଅସହାୟତା ପ୍ରକାଶ କରି କହିଲେ ତାକୁ ବଡ଼ ମେଡିକାଲ ନେଇଯିବା ପାଇଁ। ପାଖରେ ଟଙ୍କାଟିଏ ବି ନାହିଁ, କେଉଁ ମେଡିକାଲକୁ ନେବେ କେଉଁ ମେଡିକାଲକୁ ନାହିଁ କିଛି ବି ବୁଦ୍ଧିପାଠ ଦିଶୁନଥାଏ। ଏ ମେଡିକାଲରୁ ସେ ମେଡିକାଲ, ସେ ମେଡିକାଲରୁ ଏ ମେଡିକାଲ, ଏମିତି କରି କରି 2 ମାସ ବିତିଗଲାଣି। ଧାର ଉଧାର କରି ଯେତିକି ଟଙ୍କା ଆଣିଥିଲେ ସବୁ ସରିଗଲାଣି। ଡାକ୍ତର ବାବୁ କହିଲେ ତାକୁ ଘରକୁ ନେଇଯାଅ, ସେ କୋମାରେ ଅଛି, ସିଏ ଆଉ ଭଲ ହବନି। ସମସ୍ତେ କହୁଛନ୍ତି ମହିଳା କମିଶନକୁ ଯାଅ, ସେଇଠି ସେଇଠି ତମକୁ ନ୍ୟାୟ ମିଳିବ। ତା ବାପା ତା ବାପା ଦୁଇ ହାତରେ ତା ଝିଅକୁ ଟେକି ଟେକି ଅଟୋକୁ ଡାକି ଅଟୋରେ ନେଇ ଶୁଆଇ ଦେଲେ, ଆଉ ଦି ଆଖିରୁ ଲୁହକୁ ପୋଛି ଅଟୋବାଲାକୁ ନିର୍ଦ୍ଦେଶ ଦେଲେ ମହିଳା କମିଶନ ଅଫିସକୁ ଯିବା ପାଇଁ। ଆଜ୍ଞା, ମୋ ଝିଅକୁ ଦର୍ଶନ କରି ଏଭଳି ଅବସ୍ଥା କରିଛନ୍ତି, ପୋଲିସ ଏଫଆଇଆର ରଖୁନି କି ଡାକ୍ତର ଠିକ୍ରେ ଚିକିତ୍ସା ବି କରୁନାହାନ୍ତି, ଆପଣ ଟିକେ ସାହାଯ୍ୟ କରନ୍ତୁ। କଥା ସରିନି, ମ୍ୟାଡ଼ାମଙ୍କ ଧମକରେ ଚମକି ପଡ଼ିଲେ ସେ। ଶୀଘ୍ର ଏଠୁ ଚାଲିଯା, କୁଆଡ଼ୁ ସବୁ ପଳେଇ ଆସୁଛନ୍ତି ଏଠିକି। ଏତିକି କଥାରେ ବୁଝି ହେଇଯାଉଥିଲା କେତେ ମହିୟସୀ ଏ ମହିଳା କମିଶନ ମ୍ୟାଡାମ। ଆରେ ଦେଖ ଦେଖ, ଝିଅଟାକୁ କେମିତି ଟେକିକି ନେଉଛନ୍ତି। ଆରେ ପ୍ରକୃତ ଘଟଣାଟା କ'ଣ, ଚାଲ ପଚାରି ବୁଝିବା। କିଛି ସାମାଜିକ କର୍ମୀ ସେଇ ତୋଷାଲି ପ୍ଲାଜା ଗେଟ୍ ସାମ୍ନାରେ ଠିଆ ହେଇ ଏମିତି କହୁଥିଲେ। କିନ୍ତୁ ତା ବାପା ଏତେ ସବୁ କଥା ଶୁଣିଲା ପରେ ବି ସେମାନଙ୍କଠୁ ଟିକେ ସାହାଯ୍ୟ ବି ଆଶା କରୁନଥିଲେ। କଥାରେ ନାହିଁ, ଗରିବଙ୍କର ସ୍ତ୍ରୀ ସମସ୍ତଙ୍କର ଶାଳୀ। ଗାଁକୁ ଯିବାକୁ ସାହସ ବି ନଥିଲା। ଗାଁକୁ ଗଲେ ନେତା ଗୁଣ୍ଡା ଜଗେଇଛି, ଗୁଣ୍ଡାମାନେ ମାରିଦେବେ। କ'ଣ କରିବେ କ'ଣ ନାହିଁ ଏସବୁ ଭାବି ଭାବି ଶେଷରେ ଭୁବନେଶ୍ୱର ଉପକଣ୍ଠରେ ଥିବା ଜ୍ୱାଇଁ ଘରକୁ ଯିବାକୁ ସେ ମନସ୍ଥ କଲେ। ହଠାତ୍ ଘାଟିକିଆ ଗାଁଟି ଗହଳ ହେଇଗଲା। ଟିଭି ବାଲା, ଖବରକାଗଜ ବାଲା ଜମା ହେଇଗଲେ। କ'ଣ କିମିଆ କଲେ ସେ ସାମାଜିକ କର୍ମୀମାନେ ଆଉ ମାନବ ଅଧିକାର କର୍ମୀମାନେ କେଜାଣି। ଯୋଉ ପୋଲିସ ଏଫଆଇଆର ରଖୁନଥିଲା, ସେ ଘରକୁ ଆସି ଏଫଆଇଆର ନିଜେ ଲେଖି ନେଇଗଲା। ଯୋଉ ଡାକ୍ତର ଘରକୁ ଫେରେଇ ଦେଇଥିଲା, ସେ ଆମ୍ବୁଲାନ୍ସ ଆଣି ମେଡିକାଲକୁ ନିଜେ ନେଇଗଲା। ସମସ୍ତେ ଯେପରି ତତ୍ପରତା ଏବେ ଦେଖେଇଲେ, ସେତେବେଳେ ଯଦି ଦେଖେଇଥାନ୍ତେ ଝିଅଟା ଭଲ ହେଇଯାଇଥାନ୍ତା। ବେବିନା ପାଇଁ ପିପିଲି ଏବେ ଉଠୁଛି ଆଉ ପଡୁଛି। ଯୋଉ ପୋଲିସ ମାନେ ତା ପାଇଁ ଏଫଆଇଆର ରଖିନଥିଲେ, ସେମାନଙ୍କୁ ଚାକିରିରୁ ବାହାର କରିଦିଆଗଲା। ଆଉ ଯୋଉ ମହିଳା କମିଶନ ସେମାନଙ୍କୁ ଦୂର ଦୂର ବ୍ୟବହାର କରିଥିଲେ, ସେଇ ବିଲ୍ଡିଂରେ ମାନବ ଅଧିକାର କମିଶନ ସେମାନଙ୍କ ପାଇଁ ମକଦ୍ଦମା ରୁଜୁ କରି ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏକାଠି ହେଇ ଘଟଣାକୁ ନିନ୍ଦା କରୁଛନ୍ତି। ଟିଭିରେ ଖାଲି ବେବିନା କଥା। ଆମ ବେବିନାକୁ ନିଶ୍ଚୟ ନ୍ୟାୟ ମିଳିବ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଲେଣି। ଆଉ ମନ୍ତ୍ରୀ ତାଙ୍କ ତରଫରୁ ଇସ୍ତଫା ଦେଇଦେଲେ। ମନ୍ତ୍ରୀ ଇସ୍ତଫା ଦେଲେ କ'ଣ ବେବିନାର ଇଜ୍ଜତ ଫେରି ଆସିବ? ହେଇ ଦେଖୁ ଦେଖୁ 4 ମାସ ହେଲାଣି, ମେଡିକାଲକୁ ଘର କରିସାରିଲେଣି। କ'ଣ ଧର୍ଷଣ ହେଇଛି କି ନାହିଁ ଏବେ ଡାକ୍ତର ମାଇନା ହବ। ବେବିନାର ବାପା ପ୍ରତିଦିନ ଏଇ ଆଶାରେ ବଞ୍ଚୁଥାନ୍ତି ଯେ ଝିଅ ଭଲ ହବ, ତାକୁ ଯିଏ ଖିନଭିନ କରିଛି ସେ ତା ନାଁ ନିଶ୍ଚୟ କହିବ, ସେ ହିଁ କହିଲେ ଦଣ୍ଡ ମିଳିବ। ଆମେ ସମସ୍ତେ ଜାଣିଛୁ ସେ 4 ଜଣ କିଏ କିଏ। ଆଉ ଝିଅ କ'ଣ କହିବ? ଯେଉଁ ପ୍ରତାପଶାଳୀ ରାଜନୈତିକ ଜଣକ ଅନ୍ୟ ଝିଅକୁ ନ୍ୟାୟ ଦେବାକୁ ଯାଇ ସାକ୍ଷୀ ହେଲା ବୋଲି ଏଭଳି ଅବସ୍ଥା କଲା, ଯଦି ମୋ ଝିଅ ତା ନାଁ କହିବ ତେବେ ସିଏ କ'ଣ ତାକୁ ବଞ୍ଚିବାକୁ ଦେବ? ହଠାତ୍ ଜଣେ ଅଫିସର ଆସି କହିଲେ, ତମ ଝିଅ ସବୁଦିନ ପାଇଁ ଚାଲିଗଲା, ତା ଶବ ନେବାର ବନ୍ଦୋବସ୍ତ କର। ଆଉ ହାତରେ ଧରେଇ ଦେଲେ 10 ଲକ୍ଷ ଟଙ୍କା। ତାହେଲେ କ'ଣ ଗୋଟିଏ ନାରୀର ଇଜ୍ଜତ ଆଉ ଜୀବନର ମୂଲ୍ୟ ସରକାରୀ ଭାଷାରେ 10 ଲକ୍ଷ ଟଙ୍କା? ଉପରେ ବେବିନାର ଆତ୍ମା ଥାଇ ଅଟ୍ଟହାସ୍ୟ କରୁଥିବ ଆଉ କହୁଥିବ, ଯଦି ମୋ ଭଳି ଦଳିତ ଆଉ ନାବାଳିକର ଇଜ୍ଜତ ଆଉ ଜୀବନର ମୂଲ୍ୟ ଯଦି 10 ଲକ୍ଷ ଟଙ୍କା, ତାହେଲେ ସେ ପ୍ରତାପଶାଳୀ ରାଜନେତାର ସ୍ତ୍ରୀ ଆଉ ଝିଅର ଇଜ୍ଜତର ମୂଲ୍ୟ କେତେ? ହେ ଆତ୍ମଘୋଷିତ ଶ୍ରେଷ୍ଠ ପ୍ରଶାସକ ନବୀନ ସରକାର, ଏଇଟା ହିଁ ତମ ସ୍ୱଚ୍ଛ ଶାସନ, ଏଇଟା ହିଁ ତମ ମାକୁ ସମ୍ମାନ। ଧିକ୍ ତମ ପ୍ରଶାସନ, ଧିକ୍ ତମ ସୁରକ୍ଷା ବ୍ୟବସ୍ଥା, ଧିକ୍ ତମ ଶାସନ ବ୍ୟବସ୍ଥା। ଗୋଟେ ଗୋଟେ ନାବାଳିକକୁ ତ ନ୍ୟାୟ ଦେଇପାରିଲନି, ଏଥିରେ କଣ ନା ନମ୍ବର 1 ମୁଖ୍ୟମନ୍ତ୍ରୀ।